ମୁଁ ଆଜି ଆପଣମାନଙ୍କୁ କହିବି ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟା ଆସୁନା କାହିଁକି ଯେକୌଣସି ପ୍ରୋବ୍ଲେମ୍ ଆସୁନା କାହିଁକି ତାକୁ କେମିତି ସାମ୍ନା କରିକିରି ପାର ହେଇକିରି ଆଗକୁ ବଢ଼ିବେ। ସମସ୍ୟାକୁ ଲୋକ ଚାରିଟା ନଜରରେ ଦେଖନ୍ତି। ପ୍ରଥମ ନଜରରେ ଦେଖୁଥିବା ଲୋକ ହେଲା ଯେବେ ତାଙ୍କ ଜୀବନକୁ ସମସ୍ୟା ଆସୁଛି, ଯେବେ ତାଙ୍କ ଜୀବନକୁ ପ୍ରୋବ୍ଲେମ୍ ଆସୁଛି, ତାଙ୍କେ ଦେଖୁ ଦେଖୁ ହିଁ ଡରିକି ପଛକୁ ପଳାନ୍ତି, ତାକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତିନି। ତାଙ୍କେ ଦେଖୁ ଦେଖୁ ହିଁ ଡରିକି ପଛକୁ ପଳାନ୍ତି। ଆଉ ଦ୍ୱିତୀୟ ନଜରରେ ଦେଖୁଥିବା ଲୋକ ହେଲା ଯେବେ ତାଙ୍କ ଜୀବନକୁ ସମସ୍ୟା ଆସୁଛି, ଯେବେ ତାଙ୍କ ଜୀବନକୁ ପ୍ରୋବ୍ଲେମ୍ ଆସୁଛି, ତାଙ୍କେ ତାକୁ ସାମ୍ନା କରିବାକୁ ଚେଷ୍ଟା କରୁଛନ୍ତି। ଯେବେ ତାଙ୍କଠୁ ଅଧିକ ତାଙ୍କ ସମସ୍ୟା ବଡ଼ ହୋଇଯାଉଛି, ଯେବେ ତାଙ୍କଠୁ ଅଧିକ ତାଙ୍କ ପ୍ରୋବ୍ଲେମ୍ ବଡ଼ ହୋଇଯାଉଛି, ତାଙ୍କୁ ବି ତାଙ୍କ ସମସ୍ୟା ପଛକୁ ଠେଲି ଦେଉଛି ଆଉ ତାଙ୍କେ ବି ପଛକୁ ପଳାନ୍ତି। ଆଉ ତୃତୀୟ ନଜରରେ ଦେଖୁଥିବା ଲୋକ ହେଲା ଯେବେ ତାଙ୍କ ପାଖକୁ ସମସ୍ୟା ଆସୁଛି, ତାଙ୍କେ ସମସ୍ୟାକୁ ଦେଖୁ ଦେଖୁ ହିଁ ଭାଙ୍ଗି ପଡ଼ନ୍ତି। ନା ତାକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତି, ନା ତାର ସମାଧାନ କରିବାକୁ ଚେଷ୍ଟା କରନ୍ତି। ତାଙ୍କ ଜୀବନକୁ ସମସ୍ୟା ଆସୁ ଆସୁ ହିଁ ତାଙ୍କେ ଅସହାୟ ଦୁର୍ବଳ ହେଇଯାଆନ୍ତି। ଆଉ ଚତୁର୍ଥ ନମ୍ବରରେ ଦେଖୁଥିବା ଲୋକ ହେଲା ବହୁତ କମ୍ ଲୋକ ଏମିତି ଅଛନ୍ତି ଯେବେ ତାଙ୍କ ଜୀବନକୁ ସମସ୍ୟା ଆସୁଛି ତାଙ୍କେ ବୁଝି ବିଚାରି ଭାବି ଚିନ୍ତି ତାକୁ ପାର କରିକି ଆଗକୁ ଯାଆନ୍ତି। ଶାସ୍ତ୍ରରେ ଲେଖା ଅଛି ପୁରା ପୃଥିବୀରେ 84 ଲକ୍ଷ ପ୍ରାଣୀ ଅଛନ୍ତି, କିନ୍ତୁ ସେ 84 ଲକ୍ଷ ପ୍ରାଣୀ ଭିତରୁ ମଣିଷକୁ ହିଁ ସର୍ବଶ୍ରେଷ୍ଠ ପ୍ରାଣୀ କୁହନ୍ତି। କିନ୍ତୁ ମଣିଷକୁ ହିଁ ସର୍ବଶ୍ରେଷ୍ଠ ପ୍ରାଣୀ କାହିଁକି କୁହନ୍ତି? କ'ଣ ମଣିଷ ସେମାନଙ୍କ ଠାରୁ ଦେଖିବାକୁ ଅଲଗା ବୋଲି ତାକୁ ସର୍ବଶ୍ରେଷ୍ଠ ପ୍ରାଣୀ କୁହନ୍ତି? ନା ମଣିଷ କଥା କହିପାରେ ଆଉ ଅନ୍ୟ ପ୍ରାଣୀମାନେ କଥା କହିପାରନ୍ତିନି ବୋଲି ମଣିଷକୁ ସର୍ବଶ୍ରେଷ୍ଠ ପ୍ରାଣୀ କୁହନ୍ତି? ନାହିଁ। କାହିଁକିନା ଭଗବାନ ମଣିଷକୁ ଗୋଟେ ଏମିତି ଶକ୍ତି ଦେଇଛନ୍ତି ଯେଉଁ ଶକ୍ତି ଦ୍ୱାରା ମଣିଷକୁ ହିଁ ସର୍ବଶ୍ରେଷ୍ଠ ପ୍ରାଣୀ କୁହନ୍ତି। ଆଉ ସେ ଶକ୍ତି ହେଉଛି ବୁଦ୍ଧି। ମଣିଷ ତା ବୁଦ୍ଧି ଦ୍ୱାରା ଗୋଟେ ସମସ୍ୟା ନୁହଁ, ସେ ଯଦି ଚାହିଁବ ସେ ହଜାର ସମସ୍ୟାର ସମାଧାନ ବାହାର କରିପାରିବ। କିନ୍ତୁ ଯେବେ ତା ଜୀବନକୁ ସମସ୍ୟା ଆସୁଛି ସେ ସେଇ ବୁଦ୍ଧିକୁ ହିଁ ଛାଡ଼ି ଦେଉଛି। ଯେଉଁ ବୁଦ୍ଧି ଦ୍ୱାରା ସେ ସବୁ ସମସ୍ୟାର ସମାଧାନ କରିପାରିବ ସେ ସେଇ ବୁଦ୍ଧିକୁ ହିଁ ଛାଡ଼ି ଦେଉଛି। ଆଉ ଆଜି ମୁଁ ଆପଣମାନଙ୍କୁ କହିବି ଆପଣଙ୍କ ଜୀବନରେ ଯେତେ ବଡ଼ ବି ସମସ୍ୟା ଆସୁନା କାହିଁକି, ଆପଣଙ୍କ ସାମ୍ନାରେ ଯଦି ପାହାଡ଼ ଭଳିଆ ସମସ୍ୟା ବି ଆସିକି ଠିଆ ହେଇଯାଉଛି ତାହେଲେ ତାକୁ କେମିତି ସାମ୍ନା କରିକି ପାର ହେବେ। ଆପଣମାନେ ଡଙ୍ଗା ଦେଖିଥିବେ ଯାହାକୁ ନାଁ ବି କହୁଛନ୍ତି, କିମ୍ବା ସେ ନାଁରେ କେବେ ବସିଥିବେ। ଆପଣ ଭାବନ୍ତୁ ଆପଣ ଗୋଟେ କୌଣସି ସମୁଦ୍ର କୂଳରେ ଠିଆ ହେଇଛନ୍ତି ଆଉ ଆପଣଙ୍କ ସାମ୍ନାରେ ଡଙ୍ଗା ଅଛି, ଆଉ ଆପଣ ସେ ଡଙ୍ଗାରେ ବସିବାକୁ ଇଚ୍ଛା ହେଲା, ଆଉ ଆପଣ ଯାଇ ସେ ଡଙ୍ଗାରେ ବସିଲେ ବି ତାହେଲେ କ'ଣ କରିବେ? ସେଇ ସମୟରେ ମଜା ନେବେ, ସେଇ ମୋମେଣ୍ଟରେ ମଜା ନେବେ, ସେଇ ମୁହୂର୍ତ୍ତର ମଜା ନେବେ। ଆଉ ସେଇ ଡଙ୍ଗା ଯେତେ ଯେତେ ଭିତରକୁ ଯାଉଥିବ, ସେଇ ନାଁ ଯେତେ ଯେତେ ସମୁଦ୍ର ଭିତରକୁ ଯାଉଥିବ, ଯେତେ ଯେତେ ଦୂରକୁ ଯାଉଥିବ, ଆପଣଙ୍କ ମନେ ତ କିଛି କିଛି ଡର ଥିବ, କିନ୍ତୁ ତାଠୁ ଅଧିକ ଖୁସି ଲାଗୁଥିବ, ତାଠୁ ଅଧିକ ମଜା ଲାଗୁଥିବ। ଆଉ ଆପଣ ଭାବନ୍ତୁ ସେଇ ନାଁ କିଛି ଦୂର ଗଲା ପରେ, କିଛି ଭିତରକୁ ଗଲା ପରେ ହଠାତ୍ ଆକାଶରେ କଳା ବାଦଲ ଢାଙ୍କି ବିଜୁଳି ସହ ଘଡ଼ଘଡ଼ି ବହୁତ ଜୋରସେ ବର୍ଷା ଆସିଲା, ତାହେଲେ ଆପଣ କ'ଣ କରିବେ? ଯେଉଁ 5 ମିନିଟ୍ ପୂର୍ବରୁ ଆପଣ ସେଇ ଡଙ୍ଗାରେ ବସିକିରି ଖୁସି ହେଉଥିଲେ, ମଜା ନେଉଥିଲେ, ତା 5 ମିନିଟ୍ ପରେ ଆପଣ ଏତେ ଡରିଯିବେ କେବେ କଳ୍ପନା ହିଁ କରିନଥିବେ। ଆଉ ମନେ ମନେ ଭଗବାନଙ୍କୁ ଏତେ ଥର ପ୍ରାର୍ଥନା କରିଥିବେ, ଏତେ ଥର ଡାକିଥିବେ, ଆପଣଙ୍କ ଜୀବନରେ କେବେ ଏତିକି ଥର ଡାକିନଥିବେ କି ଏତିକି ଥର ପ୍ରାର୍ଥନା କରିନଥିବେ। ଆଉ ମନରେ ମନରେ ଭାବୁଥିବେ ମୋତେ ବାସ୍ ଖାଲି ଗୋଟିଏ ଥର ବଞ୍ଚାଇ ଦିଅ, ମୁଁ ଏଇ ନାଁରେ କ'ଣ ଜୀବନର ଆଉ କୌଣସି ନାଁରେ କେବେ ବସିବିନି। ଆପଣଙ୍କ ମନରେ ବହୁତ ଡର, ବହୁତ ଭୟ ଆସିଯାଇଥିବ। ଆଉ ଯଦି ଆପଣଙ୍କ ମନର ଡର, ଭୟ ଆଉ ପ୍ରୋବ୍ଲେମକୁ ସାଇଡ୍ କରିକିରି ସେ ନାଉରିଆର ମୁହଁକୁ ଦେଖିବେ, ନା ତା ମନରେ ଡର ଥିବ ନା ତା ମନରେ ଭୟ ଥିବ, କିଛି ବି ନଥିବ। କାହିଁକି? କ'ଣ ସିଏ ସେ ସମୁଦ୍ର ଭିତରେ ସବୁଦିନ ବୁଲୁଛି ବୋଲି ତା ମନରେ ଡର ଭୟ ନଥିବ? ନା ତା ନିଜ ଉପରେ ବିଶ୍ୱାସ ଥିବ ଆଉ ସିଏ ସେଇ ପରିସ୍ଥିତିକୁ ତା ଜୀବନରେ ବହୁତ ଥର ଦେଖିଛି ବୋଲିକି ତା ମନରେ ଡର ଭୟ ନଥିବ? ବିଲକୁଲ ବି ନୁହଁ। କାହିଁକି ନା ତା ନିଜଠୁ ବି ଅଧିକ ସିଏ ଆଉ ଗୋଟେ ଜିନିଷ ଉପରେ ଭରସା କରିଥିବ, ଆଉ ସେଇଟା ହେଉଛି ସେଇ କାତ ବାଡ଼ି। ଯେଉଁ କାତ ବାଡ଼ି ଦ୍ୱାରା ସିଏ ତା ନାଁକୁ ଯେକୌଣସି ସ୍ଥାନକୁ, ଯେକୌଣସି ଦିଗକୁ ନେଇପାରୁଛି, ଆଉ ସିଏ ଚାହିଁଲେ ତା ନାଁକୁ ଆଗକୁ ନେଇପାରୁଛି, ଆଉ ସିଏ ଚାହିଁଲେ ତା ନାଁକୁ ପଛକୁ ନେଇପାରୁଛି। ଆଉ ସିଏ ବହୁତ ଭଲ ଭାବରେ ଜାଣିଛି ଯେଉଁ ପର୍ଯ୍ୟନ୍ତ ମୋ ହାତରେ ଏଇ କାତ ବାଡ଼ି ଅଛି ସେଇ ପର୍ଯ୍ୟନ୍ତ ଏଇ ମେଘ ପବନ କ'ଣ ଝଡ଼ ତୋଫାନ ଆସିଲେ ବି ମୋର କିଛି କରିପାରିବନି। ଆଉ ସିଏ ବହୁତ ଭଲ ଭାବରେ ଏଇଆ ବି ଜାଣିଥିବ ଏଇ ସମୟରେ ମୋ ନାଁ ଆଗକୁ ଯିବନି ସତ, କିନ୍ତୁ ଏଇ ସମୟରେ ମୁଁ ମୋ ନାଁକୁ ବୁଡ଼ିବାକୁ ବି ଦେବିନି। ଆଉ ସିଏ ସେ ସମୟରେ ସେ ନାଁକୁ ବାସ୍ ଖାଲି ସମ୍ଭାଳୁଥିବ। ଯଦି ଏପଟ ଟଳମଳ ହେଲା ତାହେଲେ ସିଏ ସେଇ କାତ ଦ୍ୱାରା ସିଏ ଏପଟ କଣ୍ଟ୍ରୋଲ କରିକି ସମ୍ଭାଳୁଥିବ, ଆଉ ଯଦି ଏପଟ ଟଳମଳ ହେଲା ତାହେଲେ ସିଏ ସେଇ କାତ ଦ୍ୱାରା ଏପଟ କଣ୍ଟ୍ରୋଲ କରିକି ସମ୍ଭାଳୁଥିବ। କିନ୍ତୁ ସେ ନାଁକୁ ସିଏ ବୁଡ଼ିବାକୁ ଦେଉନଥିବ କି ସେ ନାଁକୁ ସିଏ ଆଗକୁ ବି ନେଉନଥିବ। ବାସ୍ ସେଇ ସମୟରେ ସିଏ ଖାଲି ସେ ନାଁକୁ ସମ୍ଭାଳୁଥିବ। ସେଇ ପର୍ଯ୍ୟନ୍ତ ସମ୍ଭାଳୁଥିବ ଯେଉଁ ପର୍ଯ୍ୟନ୍ତ ସେ ଆକାଶରୁ କଳା ବାଦଲ ହଟିନି, ଯେଉଁ ପର୍ଯ୍ୟନ୍ତ ସେ ବିଜୁଳି ଘଡ଼ଘଡ଼ି ବର୍ଷା ବନ୍ଦ ହୋଇନି, ସେଇ ପର୍ଯ୍ୟନ୍ତ ବାସ୍ ସିଏ ଖାଲି ନାଁକୁ ସମ୍ଭାଳୁଥିବ। ନା ଆଗକୁ ନେବା ପାଇଁ ଚେଷ୍ଟା କରୁଥିବ, ନା ତାକୁ ବୁଡ଼ିବାକୁ ଦେଉଥିବ, ସେଇ ପର୍ଯ୍ୟନ୍ତ ଖାଲି ସମ୍ଭାଳୁଥିବ ତା ନାଁକୁ। ଆଉ ଯେବେ ସେ ଆକାଶରୁ କଳା ବାଦଲ ହଟିବ, ବିଜୁଳି ଘଡ଼ଘଡ଼ି ବନ୍ଦ ହେବ, ଆଉ ସୂର୍ଯ୍ୟ କିରଣ ପଡ଼ିବ, ତାହେଲେ ସିଏ ଆରାମସେ କାତ ମାରି ମାରି ନେଇକରି କୂଳରେ ଲଗେଇବ। ଆଉ ସେ କୂଳରେ ଲାଗିଲା ପରେ ଯେବେ ସେ ମଝି ସମୁଦ୍ରକୁ ବୁଲିକି ଦେଖିବ ତା ମନରେ କେବଳ ଗୋଟେ ହିଁ ପ୍ରଶ୍ନ ଥିବ, ଆଉ ସେ ପ୍ରଶ୍ନ ହେଉଛି
जदि से समय मु मो ना को निजक जदि न संभाली था से समुद्र भितर बुड़ी था मत कहीं भी बंचाई पारि न आई समय मु निजक निज ना को संभाली बोली आज मुझे कूल लगे ठीक सेमती दुनिया हूँ आम गोटे विशाल समुद्र आ भितर आम शरीर हूँ डंगा आम बुद्धि हूँ से काटबाड़ी आम आम बुद्धि द्वारा आम शरीर को जेकोसी स्थान को जेकोसी दिग को नहीं पार्टी किंतु जेबे आम जीवन को सेमती कला बादल ढांकी समस्या आसूची जब आमको चारिआडे अंधार देखा जाऊँ किसी भी देखा जाऊनी आम आम बुद्धि को छाड़ी दौती आम से समस्या भितर बुड़ी जाऊँगी जदि से नाउरियार परी आपण जीवन को जब भी से कला बादल ढांकी समस्या आसूची आपण निज उपर निज बुद्धि उपर विश्वास रखी जदि से परिस्थिति को संभालिबे से परिस्थिति को कंट्रोल करेंगे ताले दुनियार कौन समस्या नथिबा आपण को बुड़ाई पारिबो आम जीवन से कला बादल और मेघ बिजुली घड़घड़ी वर्षा माने कौन आम जीवन से कला बादल हूँ समस्या आम जीवन को जब भी समस्या आसूची आम जीवन को जब भी प्रॉब्लम आसूची ताले आमको चारिआडे अंधार देखा जाउची किछि भी देखा जाउनी आ से बिजुली घड़घड़ी माने कौन आम मन डर आ भय आ से वर्षा हूँ सुख आ दुख से वर्षा छाड़ी पारे किंतु लाइफ रो वर्षा केबे भी छाड़ीबनी आपनक जीवन रो वर्षा केबे भी छाड़ीबनी आपनकर जीवन रो वर्षा प्रत्येक मुहूर्त प्रत्येक मोमेंट रे प्रत्येक समय रे वर्षुथिबे आपनक ऊपर जो पर्यंत आपण बंची जंती से वर्षा हूँ सुख आ दुख एबे जदि सुखर वर्षा बर्षुची ताहले आउ टिके परे दुखर वर्षा बर्षिबो एबे जदि दुखर वर्षा बर्षुची ताहले आउ टिके परे सुखर वर्षा बर्षिबो एबे जदि आपण खुशी रे अछती ताहले एबे आपनक ऊपर सुखर वर्षा बर्षुची एबे जदि आपण दुखर अछंती ताहले एबे आपनक ऊपर दुखर वर्षा बर्षुची लाइफ रो वर्षा केबे भी छाड़ीबनी किंतु जेमिति आकाश रे सब बेले कला बादल ढांकी की न थाउची सेमिति आपनकर जीवन रे भी सब बेले कला बादल ढांकी की समस्या रहिबनी आ जेबे आपनकर जीवन को सेमति कला बादल ढांकी समस्या आसीबो जदि आपण सही समय निजको निज परिस्थिति को कंट्रोल करबा जानले सही समय जदि निजको और निज परिस्थिति को संभाळिबा जानले ताले दुनियार कौन सी समस्या रहते कि ताकत नथबे कि आपण को बुड़ाई दबो सही पद बस निजको संभाळ निज परिस्थिति को संभाळ जो पर्यंत से बादल हटिनी सुखर किरण पड़िनी आ जेबे आपणकर जीवन सही समस्यार बादल हटिबो सुखर किरण पड़िबो आपण भी धीरे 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 आगो को बढ़िबे आगो को बढ़िला पर से नाउरियार पर आपण ठीक बुझी जाइथिबे जे निजको को परिस्थिति संभाळिबा को पडुची आ को परिस्थिति निजको आगो को नेबा को पडुची जेमिति से नाउरिया सही पर्यंत ता ना को संभाळुथिबो जो पर्यंत से आकाश रो कला बादल हटिनी से बिजुली घड़घड़ी वर्षा बंद होइनी सही पर्यंत ता ना को खाली संभाळुथिबो आ जेबे सही बादल हटिबो सूर्य किरण पड़िबो ताले से आराम से लहड़ी रे ता ना को खेले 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 नेरी कूले लगे ठीक सेमिति आपनको जीवन जब भी सही समस्या आसूची जब भी आपनको जीवन रे कला बादल ढांकी की प्रॉब्लम आसूची सही समय निजको संभाळ निज परिस्थिति को संभाळ आ जेबे सही समस्या आपनको जीवन रो हटिबो आपण भी खुशी रो तरंग रे खेली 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 कूले रे लागिबे आ आपनको कूले रे लागिबारे कोनोसी प्रॉब्लम अटकै परिबनी काहे कि आपण सेत बळे बुझि जाइथिबे को परिस्थिति निजको आगो को बढ़ाइबा को पडुची आ को परिस्थिति निजको अटकैबा को पडुची आ जदि आपण को एतिकी बुझि जाइथिबे जीवन रो सब समस्या आपण पई खेल होई दिबो आपण कोनोसी समस्या को केबे डरिबेनी सब समस्या को हसी हसी पार करि जिबे।